ମୃତଦେହକୁ ଆଣି ପୁଣି ତାର ଘର ବାଡ଼ିରେ ପକାଇବା, ପୋଲିସ ଏ କଥା କେମିତି ସବୁ ଜାଣିପାରୁନାହିଁ ଏବଂ ଜୈନିକ ବ୍ୟକ୍ତିଙ୍କ ନାଁ ସିଏ ମଧ୍ୟ ଯେତେବେଳେ କିରୋସିନ ଢାଳି ଆତ୍ମାହୁତି ଦେଉଥିଲେ ବିଧାନସଭା ଆଗରେ କହୁଥିଲେ, ପୋଲିସ ସେସବୁ କଥାକୁ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ଲାଗୁଛି। ତେଣୁ ଯେଉଁ ପରିଣାମରେ ସାରା ରାଜ୍ୟରେ ପୋଲିସ ବାହିନୀ ଛୋଟ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆଲବମ୍ ତିଆରି କଲେ, ସାରା ରାଜ୍ୟରେ ପରିରଥ ବୁଲାଇଲେ, ସେହି ଝିଅଟିର ନାମ ଦୁର୍ଭାଗ୍ୟକୁ ସେଇ ପରି ଥିଲା। ଆଜି ଆକାଶର ପରି ଭଳି ସେ ପରି ନିଶ୍ଚିହ୍ନ ହୋଇଗଲା, ତାକୁ ଏ ସରକାର ସୁରକ୍ଷା ଦେଇପାରିଲେ ନାହିଁ। ଅଥଚ ତା ବାପ ମାଆଙ୍କୁ ଧମକେଇବା, ମାଡ଼ ମାରିବା, ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ମୁଣ୍ଡ ଫଟେଇ ଦେବା, ଇଏ କେତେ ଦୂର ଗଣତାନ୍ତ୍ରିକ? ଇଏ ଦେଶରେ ଆଇନ କାନୁନ କିଛି ଅଛି କି ନାହିଁ? ନୟାଗଡ଼ ଏସ୍ପି, ପୋଲିସ, ସ୍ଥାନୀୟ ଥାନା ଅଧିକାରୀ ଏସବୁ କରୁଥିଲେ କ'ଣ?